ବୋଉ ମୋତେ ଏମିତି କ'ଣ କହିଦେଲି କି ମୁଁ ମୋ ଆଖିର ଲୁହକୁ ମୁଁ ଆଉ ସମ୍ଭାଳି ପାରୁନି। ହାଏ ହ୍ୟାଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମତଃ ଆଜି ଏମିତି ହେଉଛି କି ମୁଁ ବିନା ନିମନ୍ତ୍ରଣରେ ମୋ ବାହାଘର ଆଟେଣ୍ଡ କରିବାକୁ ଯାଉଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ ମୁଁ କାହା ବାହାଘର ଆଟେଣ୍ଡ କଲି ବିନା ନିମନ୍ତ୍ରଣରେ। ନିମନ୍ତ୍ରଣ ପୁଣି ବାହାଘର ଭୋଜି ଖାଇବାକୁ ଯିବୁ, ଆଉ ପୁଣି ସଜନ ହେଇକି ଯିବୁ, ଇମ୍ପସିବଲ୍। ଆମେ ଦୁଇ ଜଣ ତ ବସିଥିଲୁ ବରଯାତ୍ରୀ ଗାଡ଼ିକୁ ଅପେକ୍ଷା କରୁଥିଲୁ, ବୋଉ ବି ଆମକୁ ସାଙ୍ଗ ଦେଇଦେଲେ, ଚାଲ ମୁଁ ବି ବସିବି ତମ ସାଙ୍ଗରେ କହିକି। ପଛରେ ଗଲେ ବୋଲି ଆମକୁ ପଛ ସିଟ୍ ହିଁ ଦେଇଦେଲେ, ଭାରି ଦୁଃଖ। ଆମ ଗାଁଟା ଯାକ ଲୋକ ଏ ଗାଡ଼ିରେ ହେଇଯିବେ। ଭିତରେ କେମିତି ନାଚୁଛନ୍ତି ବସ୍ ଭିତରେ, ମାନେ ବସ୍ ଟୋଟାଲ ହଲୁଛି। ଭାଉଜଙ୍କୁ କହିଥିଲି କି ଆମେ ଗୋଟେ ଗାଡ଼ିରେ ସମସ୍ତେ ବସିକି ଯିବା, ସେ କିନ୍ତୁ ମୋତେ ମନା କରିଦେଲେ। ଦେଖିଲା ବେଳକୁ ସେ ବସ୍ରେ ଯାଉଛନ୍ତି। ଭାଉଜଙ୍କ ସହିତ ତାର ଟିକେ ଥଟ୍ଟା ମଜା କରିଦେଲୁ। ବୋଉ ମୋ ଚେନ୍ଟା ପିନ୍ଧିଥିଲେ ତ, ମୁଁ ତାଙ୍କୁ ମାଗିଲି କି ମୋ ଚେନ୍ଟା ମୋତେ ଦିଅ, ମୁଁ ଆଜି ବାହାଘର ପାଟିରେ ପିନ୍ଧିକି ଦେବି। ସେ ମୋତେ ମୁହଁରେ ମନା କରିଥିଲେ, ମୁଁ ଦେବିନି କହିକି। ବୋଉ ଯେମିତି ମନା କରିଥିଲେ କି ମୋତେ ଚେନ୍ଟା ଦେବେନି, ମୋ ମନ ବହୁତ ଦୁଃଖ ହେଲା। ତାପରେ ମୋତେ ବୋଉ ଆସିକି କହୁଛନ୍ତି ମୁଁ ତୋ ସହିତ ପ୍ରାଙ୍କ କରିଥିଲି, ନେ ତୋ ଚେନ୍ଟା ପିନ୍ଧିକି ଯା। ସେଥିରେ ମୁଁ କେତେ ଡ୍ୟାନ୍ସ କଲି, ଭିଡ଼ିଓ କଣ୍ଟିନ୍ୟୁ ଦେଖିବାକୁ ଚାହୁଁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।